ନମସ୍କାର। ଆଜି ଆମେ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନ କରୁଛୁ ନଭେମ୍ବର 1ରେ। ତ ଆମେ କାହିଁକି ଆଉ କେବେଠାରୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ପାଳନ କରୁଛୁ, ଆସନ୍ତୁ ସେ ସମ୍ପର୍କରେ କିଛି ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ଆଜି କଳାହାଣ୍ଡି ବୋଲି ପରିଚିତ ଏହି ଭୌଗୋଳିକ ଭୂଖଣ୍ଡ ଇତିହାସ ବକ୍ଷରେ ବିଭିନ୍ନ ସମୟରେ ବିଭିନ୍ନ ନାମରେ ପରିଚିତ ଥିଲା। ଏ ମାଟି କଳାହାଣ୍ଡି ଜିଲ୍ଲାର ଗୁଡ଼ହାଣ୍ଡିଠାରେ ଯେଉଁ ଅଛି ପ୍ରାଗ ଐତିହାସିକ ଗୁମ୍ଫା ଚିତ୍ର, ଯାହା ପ୍ରମାଣ ଦେଉଛି ନୂତନ ପ୍ରସ୍ତର ଯୁଗର ସେହି ସମୟର ମଣିଷର ଆଙ୍କିଥିବା ଚିତ୍ର। ମଣିଷ ସଭ୍ୟତା ଉତ୍କଳ ପ୍ରଦେଶରେ ସମ୍ଭବତଃ ଏହି ଅଞ୍ଚଳରୁ ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଇତିହାସ ପୃଷ୍ଠଭୂମିରେ ଏ ମାଟି ସର୍ବପ୍ରାଚୀନ ନାମ କାନ୍ତାର ବା ମହାକାନ୍ତାର, ଯାହାର ଆବିଧାନିକ ଅର୍ଥ ହେଉଛି ଘଞ୍ଚ ଅରଣ୍ୟ। ପରବର୍ତ୍ତୀ ସମୟରେ ଆଟବିକ ରାଜ୍ୟ, ଇନ୍ଦ୍ରବନ, କମଳମଣ୍ଡଳ, କାରୁଣ୍ଡ ଏବଂ ଶେଷରେ କଳାହାଣ୍ଡି ଭାବରେ ଏଇ ଅଞ୍ଚଳଟି, ଏଇ ଭୌଗୋଳିକ ଭୂଖଣ୍ଡଟି ପରିଚୟ ବହନ କରିଛି। କଳାହାଣ୍ଡି ଗଡ଼ଜାତରେ ନାଗବଂଶୀ ଶାସକମାନେ ଶାସନ କରୁଥିଲେ। କଳାହାଣ୍ଡି ଗଡ଼ଜାତର ପୁରାତନ ରାଜଧାନୀ ଜୁନାଗଡ଼ ଥିଲା ଏବଂ ଜୁନାଗଡ଼ର ଦଧିବାମନ ମନ୍ଦିରରେ ରହିଛି ଏକ ଶିଳାଲିପି, ଯାହା 1718 ଶତାବ୍ଦୀରେ ଲିଖିତ ହେଇଛି ବା ଖୋଦିତ ହେଇଛି ଏବଂ ସେଇଠି ଆମେ ପ୍ରଥମ କରି ଦେଖୁଛୁ କଳାହାଣ୍ଡି ନଗର ବୋଲି ଶବ୍ଦଟିଏ ସେଠି ଉତ୍କୀର୍ଣ୍ଣ ହେଇଛି, ଯାହା ପ୍ରମାଣ ଦେଉଛି ଯେ ଅନ୍ତତଃ ଆଜକୁ 300 ବର୍ଷ ହେଲା ଏଇ ଭୌଗୋଳିକ ଭୂଖଣ୍ଡ କଳାହାଣ୍ଡି ଭାବରେ ପରିଚୟ ବହନ କରି ଆସୁଛି। କଳାହାଣ୍ଡି ଏକ ଗଡ଼ଜାତ ରାଜ୍ୟ ଥିଲା। 1849 ମସିହାରେ ତତ୍କାଳୀନ 27ତମ ନାଗବଂଶୀ ଶାସକ ମହାରାଜା ଫତେ ନାରାୟଣ ଦେଓ, ଜୁନାଗଡ଼ରେ ଯେତେବେଳେ ମହାମାରୀ ବ୍ୟାପିଲା, ତେଣୁ ସେ ଆସି ବର୍ତ୍ତମାନ ଯେଉଁ ଭବାନୀପାଟଣା ଭାବରେ ପରିଚିତ ଏଇ ଅଞ୍ଚଳ, ସେତେବେଳେ ଭଣ୍ଡେଶ୍ୱର ଗଡ଼ ଭାବରେ ପରିଚୟ ଥିଲା ଏବଂ ଏଡ଼େ ସୁଦୃଶ ମାଣିକେଶ୍ୱରୀ ମନ୍ଦିର ମଧ୍ୟ ସେତେବେଳେ ନଥିଲା। ଏକ ଛୋଟ ଗୁଡ଼ିରେ ମାଣିକେଶ୍ୱରୀ ପୂଜା ପାଉଥିଲେ ଏବଂ ମାଣିକେଶ୍ୱରୀଙ୍କ ପାଖରେ ଫତେନାରାୟଣ ଦେଓ ଆସି ଶରଣାପନ୍ନ ହେଲେ, ପ୍ରାର୍ଥନା କଲେ ଯେ ତାଙ୍କ ରାଜ୍ୟକୁ ଏଇ ପ୍ରବଳ ମହାମାରୀରୁ ରକ୍ଷା କରନ୍ତୁ ଏବଂ ମାଣିକେଶ୍ୱରୀଙ୍କର କୃପାରୁ, ଆଶୀର୍ବାଦରୁ ସେହି ସମୟରେ ମହାମାରୀରୁ ରାଜ୍ୟ, କଳାହାଣ୍ଡି ରାଜ୍ୟଟି ଉଦ୍ଧାର ପାଇଥିଲା। ସମସ୍ତ ଧନଜୀବନ ରକ୍ଷା ହେଇଯାଇଥିଲା। ଏହାପରେ ମହାରାଜା ଫତେନାରାୟଣ ଦେଓ ଆଉ ଜୁନାଗଡ଼ ପ୍ରତ୍ୟାବର୍ତ୍ତନ କରିବାକୁ ନ ଚାହିଁ ମାଣିକେଶ୍ୱରୀ ମନ୍ଦିର ନିକଟରେ ରାଜପ୍ରାସାଦ, ନୂତନ ରାଜପ୍ରସାଦ ନିର୍ମାଣ କରି କଳାହାଣ୍ଡି ଗଡ଼ଜାତ ରାଜ୍ୟର ରାଜଧାନୀ ପ୍ରତିଷ୍ଠା କଲେ ଏବଂ ଏଇ ନୂଆ ରାଜଧାନୀର ନାମକରଣ ଭବାନୀଶଙ୍କର ମହାଦେବ ଯେଉଁ ମନ୍ଦିର ଅଛି, ସେଇ ଭବାନୀଶଙ୍କର ମହାଦେବଙ୍କ ନାମ ଅନୁସାରେ ଏହି ନୂତନ ରାଜଧାନୀର ନାମକରଣ କଲେ ଭବାନୀପାଟଣା ଏବଂ ଭବାନୀପାଟଣାର ଜନ୍ମ ହେଉଛି 1849 ମସିହାରେ। ଏମିତି ନାଗବଂଶୀ ଶାସକମାନେ ଶାସନ କରୁଥିବା ସମୟରେ ଶେଷ ନାଗବଂଶୀ ଶାସକ ମହାରାଜା ପ୍ରତାପ କେଶରୀ ଦେଓ ଶାସନ କରୁଥିଲେ 1939 ମସିହାରୁ। କିନ୍ତୁ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ସ୍ୱାଧୀନତା ପରେ ମଧ୍ୟ କଳାହାଣ୍ଡି ଗଡ଼ଜାତରେ ରାଜା ରାଜୁଡ଼ା ଶାସନ ଚାଲିଥିଲା 1947 ମସିହା ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ। ଡିସେମ୍ବର ମାସ 31 ତାରିଖ ମଧ୍ୟରାତ୍ରିରେ କଳାହାଣ୍ଡିର ଶେଷ ନାଗବଂଶୀ ମହାରାଜା ପ୍ରତାପ କେଶରୀ ଦେଓ ଗଡ଼ଜାତ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ 1948 ମସିହା ଜାନୁଆରୀ 1ରେ କଳାହାଣ୍ଡି ଗଡ଼ଜାତଟି ଭାରତ ଦେଶର ଏକ ଅଂଶବିଶେଷ ହେଲା ଏବଂ ଉତ୍କଳ ପ୍ରଦେଶର ଏକ ଅଂଶ ହେଲା। ସେହି ସମୟରେ କଳାହାଣ୍ଡି ଗଡ଼ଜାତଟିକୁ ବଲାଙ୍ଗୀର ପାଟଣା ଜିଲ୍ଲାରେ ସାମିଲ କରାଯାଇଥିଲା ଏବଂ ସେଭଳି ଭାବରେ ବଲାଙ୍ଗୀର ଜିଲ୍ଲାର ଏକ ଅଂଶବିଶେଷ ଭାବରେ କଳାହାଣ୍ଡି ରହିଲା 1949 ମସିହା ନଭେମ୍ବର ମାସ 1 ପର୍ଯ୍ୟନ୍ତ। 1949 ମସିହା ନଭେମ୍ବର 1ରେ ସମ୍ବଲପୁର ଜିଲ୍ଲାରୁ ନୂଆପଡ଼ା ସବ୍ ଡିଭିଜନକୁ କାଢ଼ି ଆଣି ଏବଂ ଏଇ ବଲାଙ୍ଗୀର ଜିଲ୍ଲାରୁ କଳାହାଣ୍ଡି ରାଜ୍ୟକୁ କାଢ଼ି ଆଣି କଳାହାଣ୍ଡି ଆଉ ନୂଆପଡ଼ା ସବ୍ ଡିଭିଜନ ମିଶାଇ ନୂତନ ଭାବରେ ନଭେମ୍ବର 1 1949 ମସିହାରେ କଳାହାଣ୍ଡି ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଭାବରେ ପ୍ରତିଷ୍ଠା ହେଲା ବା ମାନ୍ୟତା ପାଇଲା। ତେଣୁ ଆମେ କଳାହାଣ୍ଡି ଜିଲ୍ଲାକୁ ଗଠନ ଦିବସ ବା ଆମର ପ୍ରତିଷ୍ଠା ଦିବସ ବୋଲି ଆମେ ନଭେମ୍ବର 1କୁ ଗ୍ରହଣ କରିବାର ଯଥାର୍ଥତା ରହିଛି। ଆପଣମାନେ ଜାଣିଛନ୍ତି ଯେ ତତ୍କାଳୀନ ଜିଲ୍ଲାପାଳ କଳାହାଣ୍ଡିର ପ୍ରତାପ ଜେନା, ପ୍ରଦୀପ କୁମାର ଜେନା ଯେତେବେଳେ ଥାଆନ୍ତି 1997 ମସିହାରେ, ସେହି ସମୟରେ ଗୋଟେ ଚିନ୍ତା କରାଗଲା ଯେ ପ୍ରତି ଜିଲ୍ଲାରେ ଯେମିତି ଜିଲ୍ଲା ସ୍ତରୀୟ ଉତ୍ସବ ହେଉଛି, ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ, କଳାହାଣ୍ଡି ଉତ୍ସବ ମଧ୍ୟ ଆୟୋଜନ କରିବାର ଯୋଜନା କରାଗଲା ଏବଂ ସେଇଠି ଜିଲ୍ଲା ସଂସ୍କୃତି ପରିଷଦ ଗଠନ ହେଲା। ଏବଂ 1997 ମସିହାରୁ ପ୍ରଥମ କରି ପ୍ରଦୀପ ଜେନା କଲେକ୍ଟରଙ୍କ ଉଦ୍ୟମ କ୍ରମେ ଏବଂ କିଛି ସଂସ୍କୃତି ପ୍ରେମୀ, ଜିଲ୍ଲା ସଂସ୍କୃତି ପରିଷଦର ସଦସ୍ୟମାନଙ୍କର ଉଦ୍ୟମ କ୍ରମେ ପ୍ରଥମ କରି କଳାହାଣ୍ଡି ଉତ୍ସବ ଆୟୋଜନ କରାଗଲା ଜାନୁଆରୀ ମାସ 14 ତାରିଖ, 1997 ମସିହା। ସେଦିନ ଥିଲା ମକର ସଂକ୍ରାନ୍ତି। ଏବଂ କଳାହାଣ୍ଡି ଉତ୍ସବ 3 ବର୍ଷ ଆୟୋଜନ କରିବା ପରେ 1999 ମସିହାରେ ତତ୍କାଳୀନ ଜିଲ୍ଲାପାଳ ସତ୍ୟବ୍ରତ ସାହୁ ଥିବା ସମୟରେ ଜିଲ୍ଲା ସଂସ୍କୃତି ପରିଷଦର ଏକ ବୈଠକରେ ଆଲୋଚନା କରାଗଲା ଯେ ଆମେ କାହିଁକି ନଭେମ୍ବର 1କୁ କଳାହାଣ୍ଡି ପ୍ରତିଷ୍ଠା ଦିବସ ଭାବରେ ଆମେ ଗ୍ରହଣ କରିବା ନାହିଁ ବା ଗୋଟେ ଉତ୍ସବ ଆୟୋଜନ କରିବା ନାହିଁ। ସମସ୍ତ ବିଚାର ବିମର୍ଶ ପରେ ସ୍ଥିର କରାଗଲା ଯେ ନଭେମ୍ବର 1କୁ କଳାହାଣ୍ଡି ପ୍ରତିଷ୍ଠା ଦିବସ ଭାବରେ ଆମେ ଆୟୋଜନ କଲୁ 1999 ମସିହାରେ ପ୍ରଥମ ଥର ପାଇଁ। ତେବେ କିଛି ବର୍ଷ କଳାହାଣ୍ଡି ପ୍ରତିଷ୍ଠା ଦିବସ ଭାବରେ ଆୟୋଜନ ହୋଇସାରିବା ପରେ ପୁଣି ଆଲୋଚନା କରାଗଲା ଯେ କଳାହାଣ୍ଡି ଜିଲ୍ଲା ଭାବରେ, ସ୍ୱତନ୍ତ୍ର ଜିଲ୍ଲା ଭାବରେ ଯେହେତୁ ସେଦିନ ଗଠିତ ହେଲା, ତେଣୁ କଳାହାଣ୍ଡି ପ୍ରତିଷ୍ଠା ଦିବସ ଅପେକ୍ଷା କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ନଭେମ୍ବର 1କୁ ଆମେ ଆୟୋଜନ କଲେ ବା ପାଳନ କଲେ ଆହୁରି ଯଥାର୍ଥତା ରହିବ ବୋଲି ଯେଉଁ ମତ ଆସିଲା, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନଭେମ୍ବର 1କୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଭାବରେ ପ୍ରତିବର୍ଷ ଆୟୋଜନ କରି ଆସୁଅଛୁ। ଆଉ ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ବିଗତ ପ୍ରାୟ 10 ମାସ ହେଲା ସମଗ୍ର ବିଶ୍ୱ କରୋନା ରୂପକ ମହାମାରୀ ଭୂତାଣୁରେ ସଂକ୍ରମିତରେ ସମସ୍ତେ ସନ୍ତ୍ରସ୍ତ ହୋଇପଡ଼ିଛନ୍ତି। ପୃଥିବୀର ପ୍ରାୟ 213ଟି ଦେଶରେ କରୋନା ଭୂତାଣୁ ତା'ର ତାଣ୍ଡବ ଲୀଳା ରଚେଇ ଚାଲିଛି। ସେଥିରେ ଆମ ଦେଶ ବାଦ ପଡ଼ିନାହିଁ କିମ୍ବା ଆମ କଳାହାଣ୍ଡି ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ଆମ ଜିଲ୍ଲାରେ ବି ବର୍ତ୍ତମାନ ସୁଦ୍ଧା 5200ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସେସ୍ ଚିହ୍ନଟ ହୋଇସାରିଲାଣି। ତେଣୁ ଚଳିତ ବର୍ଷ ଆମେ ଚିନ୍ତା କଲୁ, ଯେଭଳି ଭାବରେ ଏ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ବିନା ଭକ୍ତରେ ଆମେ ମାଆଙ୍କର ଛତର ଯାତ୍ରା ଆୟୋଜନ କଲୁ ମାଣିକେଶ୍ୱରୀଙ୍କର, ଠିକ୍ ସେହିଭଳି ବିନା ଜାକଜମକରେ ନିରାଡ଼ମ୍ବର ଭାବରେ ହ୍ୱାଟ୍ସଏପ୍ ଜରିଆରେ ଭର୍ଚୁଆଲ୍ ଆମେ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ନଭେମ୍ବର 1ରେ ପାଳନ କରିବା ଏବଂ ଏହି ଅବସରରେ ପ୍ଲାଜମା ଦାନ ଶୀର୍ଷକ ଏକ ଆଲୋଚନା ଏଇ ଭର୍ଚୁଆଲ୍ ମିଡ଼ିଆ ଜରିଆରେ ଆମେ କରିବା ବୋଲି ନିଷ୍ପତ୍ତି ନିଆହେଲା। ତେଣୁ ଏଇ ଯେଉଁ ପ୍ଲାଜମା କଥା ଆସୁଛି, ଆପଣମାନେ ଜାଣିଛନ୍ତି ଯେ କରୋନା ରୋଗରେ ସଂକ୍ରମିତ ହେବା ପରେ ଯେଉଁମାନେ ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି, ତାଙ୍କ ଦେହରେ ବା ତାଙ୍କ ଶରୀରରେ ଆଣ୍ଟିବଡ଼ି ତିଆରି ହୋଇଥାଏ ଏବଂ ଆଣ୍ଟିବଡ଼ି ତିଆରି ହେବା ଦ୍ୱାରା ସେମାନେ ଭାଇରସକୁ ହରାଇଥାନ୍ତି ଏବଂ ସୁସ୍ଥ ହୋଇଥାନ୍ତି। ତେଣୁ ଦେଖାଯାଇଛି ଚିକିତ୍ସା ବିଜ୍ଞାନରେ ଯେ ଯେଉଁମାନେ ସୁସ୍ଥ ହେଉଛନ୍ତି, ତାଙ୍କ ଶରୀରରେ ଥିବା ଆଣ୍ଟିବଡ଼ିରୁ ଯଦି ପ୍ଲାଜମା ବାହାର କରାଯାଏ ଏବଂ ସବୁଠାରୁ ସଙ୍କଟାପନ୍ନ ଅବସ୍ଥାରେ ଥିବା କୌଣସି କରୋନା ରୋଗୀକୁ ଯଦି ସେ ପ୍ଲାଜମା ଦାନ କରାଯାଏ, ଦିଆଯାଏ, ତାହେଲେ ରୋଗୀଟା ସୁସ୍ଥ ହୋଇଯାଉଛି, ଆରୋଗ୍ୟ ହୋଇଯାଉଛି। ତେଣୁ ଏହି ନୂତନ ପଦ୍ଧତିରେ ଏବେ ସବୁଆଡ଼େ ଚାଲିଛି। ଅନେକ ସୁସ୍ଥ ହୋଇଥିବା କରୋନା ଯୋଦ୍ଧାମାନେ ନିଜର ପ୍ଲାଜମା ଦାନ କରୁଛନ୍ତି ଆଉ ତାଙ୍କର ପ୍ଲାଜମା ଦାନ ଦ୍ୱାରା ଆଉ ଜଣେ ରୋଗୀ ନୂତନ ଜୀବନ ପାଉଛି। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆହ୍ୱାନ କରିବି ଯେ ଆପଣମାନେ ଯେଉଁମାନେ କରୋନା ସଂକ୍ରମିତ ହେଇଛନ୍ତି ଏବଂ ଚିକିତ୍ସା ପରେ ସୁସ୍ଥ ହେଇଛନ୍ତି, ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସନ୍ତୁ, ପ୍ଲାଜମା ଦାନ କରନ୍ତୁ। ଆପଣଙ୍କ ପ୍ଲାଜମା ଦାନ ଦ୍ୱାରା ଜଣେ ଜୀବନ ଦାନ ପାଇପାରିବ। ତେଣୁ ଜୀବନ ଦାନ ଭଗବାନ ଦେଇଥାନ୍ତି। ଦ୍ୱିତୀୟ ଲୋକ ଯଦି କିଏ ଆମେ ସୁଯୋଗ ମିଳେ ଆମକୁ ସେଭଳିଆ କାହାର ଜୀବନ ଦାନ ଦେବା ପାଇଁ, ତାହେଲେ ଆମେ ସେ ସୁଯୋଗ ମଧ୍ୟ ହାତ ଛଡ଼ା କରିବା ଉଚିତ ନୁହେଁ। ଆଉ ଏଠୁ ସୂଚନା ଦେଉଛି ମୁଁ ଆପଣଙ୍କୁ ଯେ ଆପଣ ଅନ୍ୟ ସମୟରେ ଯେତେବେଳେ ରକ୍ତଦାନ କରୁଛନ୍ତି ବିଭିନ୍ନ ରକ୍ତଦାନ ଶିବିରରେ, ଆପଣଙ୍କ ଦେହରୁ 200 ଏମ୍ ଏଲ୍ ରକ୍ତ ଗୋଟେ ପ୍ୟାକେଟ୍ କଢ଼ାଯାଉଛି। କିନ୍ତୁ ଏଠିରେ ଯେଉଁ 200 ଏମ୍ ଏଲ୍ ରକ୍ତ ଆପଣଙ୍କ ଦେହରୁ ବାହାର କରାଯିବ, ସେଇ ରକ୍ତରୁ କେବଳ ପ୍ଲାଜମା ବାହାର କରିସାରିବା ପରେ ପୁଣି ଆପଣଙ୍କ ଶରୀରକୁ ସେ ରକ୍ତ ଭରି ଦିଆଯିବ। ତେଣୁ ଆପଣ ରକ୍ତ ଉଣା ହେବାର ନାହିଁ, କମିବାର ନାହିଁ। ଆପଣଙ୍କ ରକ୍ତରୁ କେବଳ ପ୍ଲାଜମା ବାହାର କରି ସେଇ ପ୍ଲାଜମାକୁ ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ଥିବା କରୋନା ରୋଗୀଙ୍କୁ ଦିଆଯିବ ଏବଂ ଯାହାଫଳରେ ସିଏ ଆରୋଗ୍ୟ ହେଇପାରିବ। ତେଣୁ ଏଭଳି ଏକ ମହାନ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି। ଆପଣମାନେ ଆଗେଇ ଆସନ୍ତୁ। ଆପଣମାନଙ୍କର ପ୍ଲାଜମା ଦାନ ଦ୍ୱାରା ଆମେ ଗୋଟେ ରୋଗୀର ଜୀବନକୁ ରକ୍ଷା କରିପାରିବା। ତେଣୁ ତେଣୁ ଆଜି ଏହି ଅବସରରେ ଯେଉଁ ଗୋଟେ ଆହ୍ୱାନ ଦେଇଛନ୍ତି ଆମର ଜିଲ୍ଲାପାଳ ଯେ ଆମେ ପ୍ଲାଜମା ଦାନ ସମ୍ପର୍କରେ ଆଲୋଚନା ଚକ୍ର କରିବା, ଭର୍ଚୁଆଲ ମାଧ୍ୟମରେ ହେଉନା କାହିଁକି ସଚେତନତା ସୃଷ୍ଟି କରିବା। ଆମେ ଯେଉଁମାନେ ଆମ ଜିଲ୍ଲାର ପ୍ରାୟ 5200ରୁ ପାଖାପାଖି 4000ରୁ ଉର୍ଦ୍ଧ୍ୱ ରୋଗୀ ଆମର ଚିକିତ୍ସା ପରେ ସୁସ୍ଥ ହୋଇସାରିଛନ୍ତି ଏବଂ ଅନେକ କୋଭିଡ଼ ଯୋଦ୍ଧା, ପୋଲିସ ଭାଇମାନେ, ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ, ଏଭଳିକି ସ୍ୱେଚ୍ଛାସେବୀମାନେ ମଧ୍ୟ ସୁସ୍ଥ ହୋଇଥିବା କରୋନା ସୁସ୍ଥ ସ୍ୱେଚ୍ଛାସେବୀମାନେ ମଧ୍ୟ ସ୍ୱଇଚ୍ଛାରେ ପ୍ଲାଜମା ଦାନ କରୁଛନ୍ତି। ଆପଣମାନେ ବି ଆଗେଇ ଆସନ୍ତୁ। ଯେଉଁମାନେ ସୁସ୍ଥ ହୋଇଛନ୍ତି, କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି, ସେମାନେ ବି ଆଗେଇ ଆସନ୍ତୁ ଏବଂ ପ୍ଲାଜମା ଦାନ କରନ୍ତୁ। ସମସ୍ତଙ୍କୁ ଏହି ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।